ଆଉ କିଛି ସମୟ ପରେ ରବିଶଙ୍କର ପ୍ରସାଦ ପୂର୍ବତନ ଆଇନ ମନ୍ତ୍ରୀ ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରେସ୍ ମିଟ୍ ରହିଛି ତାଙ୍କର ନିଶ୍ଚିତ ଭାବେ ସେ ପ୍ରେସ୍ ବାର୍ତ୍ତା ରଖିବେ ଯିଏ ସର୍ବପ୍ରଥମେ ଆଜି କହି ରଖିବାକୁ ଚାହେଁ ମାଧୁରୀ 10 ବେଳେ ଆପଣ ଯଦି ଦେଖିବେ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ତମାମ ଯେଉଁ ରାଜ୍ୟର ଯେଉଁ ରହିଛନ୍ତି ପ୍ରେସିଡେଣ୍ଟ ଏବଂ ରାଜ୍ୟର ଯେଉଁ ସେକ୍ରେଟେରୀମାନେ ରହିଛନ୍ତି ସେମାନେ ସାଂଗଠନିକ ସ୍ଥିତି କ'ଣ ରହିଛି ସେ ନେଇ ସବୁ ରାଜ୍ୟ ବର୍ତ୍ତମାନ ନିଜ ନିଜ ରିପୋର୍ଟ ଦେଇଦେଇଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସମୀର ମହାନ୍ତି ଥିଲେ ଏବଂ ତାଙ୍କ ସହିତ ଯେଉଁ ରହିଛନ୍ତି ଅପୋଜିସନ୍ ଲିଡର ରହିଛନ୍ତି ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ନିଶ୍ଚିତ ଭାବେ ଆଲୋଚନା ହୋଇଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ସମୀର ମହାନ୍ତି ଯେଉଁ ରିପୋର୍ଟଟି ଦେଇଛନ୍ତି ତା ଉପରେ ବର୍ତ୍ତମାନ ନିଶ୍ଚିତ ଭାବେ ଦଳ ଫୋକସ୍ କରିବ ଯେ ଓଡ଼ିଶାରେ କିଭଳି ଭାବେ ଆଗକୁ ଭାରତୀୟ ଜନତା ପାର୍ଟି ବୁଷ୍ଟଅପ୍ ହୋଇପାରିବ ଏବଂ କିଛି ଦିନ ପୂର୍ବରୁ ଯେହେତୁ ରାଜ୍ୟରେ ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ଥିଲା ଏବଂ ବର୍ତ୍ତମାନ କ'ଣ ଷ୍ଟେପ୍ ସେମାନେ ନେଇଛନ୍ତି ଆଗାମୀ ଦିନରେ କ'ଣ ଭାରତୀୟ ଜନତା ପାର୍ଟି ପ୍ଲାନ୍ ରଖିଛି ଓଡ଼ିଶାରେ କରିବା ପାଇଁ ସେ ନେଇ ଏକ ବିସ୍ତୃତ ରିପୋର୍ଟ ସେ ଦେଇଛନ୍ତି ତେଣୁ ସେହିଭଳି ଭାବରେ ସମସ୍ତ ରାଜ୍ୟର ଯେଉଁ ସେକ୍ରେଟେରୀମାନେ ଥିଲେ ଯେଉଁ ପ୍ରଭାରୀମାନେ ଥିଲେ ଯେଉଁ ସଭାପତିମାନେ ଥିଲେ ନିଜ ନିଜ ରାଜ୍ୟ ପାଇଁ କ'ଣ ପ୍ଲାନ୍ ରଖିଛନ୍ତି କେଉଁ ଷ୍ଟ୍ରାଟେଜି ନେଇ ସେମାନେ ଆଗକୁ ବଢ଼ୁଛନ୍ତି ସେ ସମସ୍ତଙ୍କ କଥାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆଗ ରଖାଯାଇଥିଲା ଏବଂ ସେହି ଅନୁସାରେ ଜେପି ନଡ୍ଡା ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଅଲରେଡି ଦେଇସାରିଛନ୍ତି ଯେ କିଭଳି ଢଙ୍ଗରେ ସେମାନେ ଆଗକୁ ବଢ଼ିବେ ଓଡ଼ିଶା ଫୋକସ୍ରେ ରହିଛି କେବଳ ଓଡ଼ିଶା ନୁହେଁ ଯେଉଁ ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ନାହିଁ ସେ ଛତିଶଗଡ଼ କୁହନ୍ତୁ ରାଜସ୍ଥାନ କୁହନ୍ତୁ ଓଡ଼ିଶା କୁହନ୍ତୁ ବେଙ୍ଗଲ କୁହନ୍ତୁ ଇଏ ସବୁ ରାଜ୍ୟ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଫୋକସ୍ ରହିଛି ଏବଂ ଓଡ଼ିଶା ତେଲେଙ୍ଗାନା ଏବଂ ୱେଷ୍ଟବେଙ୍ଗଲ ଯଦି ଦେଖିବେ ଅଧିକରୁ ଅଧିକ ଫୋକସ୍ ଏହି ରାଜ୍ୟଗୁଡ଼ିକରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କରିପାରେ ଏବଂ ବର୍ତ୍ତମାନ ଯେଉଁ 2023ରେ ଅନେକ ରାଜ୍ୟ ନିର୍ବାଚନ ରହିଛି ଯେଉଁଠି ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ଯେଉଁଠି ସରକାର ନାହିଁ ପାଖାପାଖି 8 ରାଜ୍ୟ ରହିଛି ତା ଭିତରେ 5 ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରହିଛି ଯେମିତିକି ଆପଣ ରାଜସ୍ଥାନ କଥା କୁହନ୍ତୁ ମଧ୍ୟପ୍ରଦେଶ କୁହନ୍ତୁ ଛତିଶଗଡ଼ କୁହନ୍ତୁ କର୍ଣ୍ଣାଟକ କୁହନ୍ତୁ ଏବଂ ତ୍ରିପୁରା ଏବଂ ନାଗାଲାଣ୍ଡ କଥା କୁହନ୍ତୁ ତେଣୁ ଏଇ ଯେଉଁ ରାଜ୍ୟ ରହିଛି ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଛତିଶଗଡ଼ ଏବଂ ରାଜସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଯେଉଁ ଜାଗାରେ ସରକାର ରହିଛି ସେଠି କେମିତି ଭାବେ ପୁଣି ଥରେ ସରକାର ସେମାନେ କରିପାରିବେ ସରକାରକୁ ବ୍ୟାକ୍ କରିବେ କେଉଁ ଲୋକାଭିମୁଖ ସ୍କିମ୍ ବର୍ତ୍ତମାନ ଅଧିକ ହାଇଲାଇଟ୍ ହୋଇଛି କ'ଣ କାରଣ ଥିଲା ଭାରତୀୟ ଜନତା ପାର୍ଟି ଏତେ ବିପୁଳ ବିଜୟ ପାଇଲା ଗୁଜରାଟରେ ସେହି କାରଣକୁ ନେଇକି ବର୍ତ୍ତମାନ ବିଶ୍ଳେଷଣ କରାଯାଉଛି ଏବଂ ଗୁଜରାଟ ମଡେଲକୁ ନେଇକି ଅନ୍ୟ ରାଜ୍ୟରେ କିଭଳି ଭାବେ ସଫଳତା ଅଣାଯାଇପାରିବ ସେ ନେଇ ବର୍ତ୍ତମାନ ବିଚାର ବିମର୍ଶ ହେଉଛି ଏବଂ ଇଏ ଯଦି ଦେଖିବେ 2 ଯେଉଁ କାର୍ଯ୍ୟକାରିଣୀ ବୈଠକ ଅଲରେଡି ଆରମ୍ଭ ହୋଇସାରିଲାଣି ଏନ୍ଡିଏମ୍ସି ସେଣ୍ଟରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି ତମାମ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ପାଖାପାଖି 35 କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଯେଉଁମାନଙ୍କର କାର୍ଯ୍ୟ ରହିଛି 2-4 ଛାଡ଼ିଦେଲେ ବା ଅନ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ରାଜ୍ୟ ରହିଛନ୍ତି ଛତିଶଗଡ଼ର ରମଣ ସିଂହ କଥା କୁହନ୍ତୁ ମଧ୍ୟପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ 19 ପାଖାପାଖି ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର 12 ମୁଖ୍ୟମନ୍ତ୍ରୀ ଏମିତି ଅନେକ ସଂଖ୍ୟା ରହିଛି ଅନେକ ବଡ଼ ବଡ଼ ନେତା ରହିଛନ୍ତି ତେଣୁ ସମସ୍ତେ ନିଜ ନିଜର କଥା ପ୍ଲାନ୍ର ଯେଉଁ ମନ୍ତ୍ରାଳୟର କ'ଣ କାମ ଅଗ୍ରସର ରହିଛି ସବୁକୁ ନେଇକି ବିଚାର ବିମର୍ଶ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଖାସ କରି ଦେଖିବେ 6 ଯେଉଁ ଥିମ୍ ରହିଛି 6 ଥିମ୍କୁ ଅଧିକ ହାଇଲାଇଟ୍ କରିବ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସେ ଥିମ୍ଗୁଡ଼ିକ ଭିତରେ ଗରିବ କଲ୍ୟାଣ ଅନର୍ ସ୍କିମ୍ ଯୋଜନା ରହିଛି ଯେଉଁଟାକି କୋଭିଡ୍ରେ ସବୁଠୁ ଲୋକାଭିମୁଖୀ ସ୍କିମ୍ ବୋଲି କୁହାଯାଉଛି ଜନଧନ ଯୋଜନା ରହିଛି ଉଜ୍ଜଳା ଯୋଜନା ରହିଛି ଯେଉଁ ଗରିବ ଲୋକଙ୍କ ପାଇଁ ଏବଂ ସାଧାରଣ ବର୍ଗ ଲୋକଙ୍କ ପାଇଁ ଯେଉଁ ସ୍କିମ୍ ଅଣାଯାଇଛି ତା'ର କ'ଣ ଲାଭ ମିଳିଛି ପିଏମ୍ ଆବାସ ଯୋଜନା କଥା କୁହନ୍ତୁ ଏସବୁ ଯୋଜନାକୁ ନେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକ୍ଜିକ୍ୟୁଟିଭ୍ ମେମ୍ବର ପ୍ଲାନ୍ କରିବେ ନିଜ ରାଜ୍ୟର ଲୋକମାନଙ୍କ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ସେମିତି ସେମାନେ ପରାମର୍ଶ ଦେବେ ଏବଂ ଲୋକଙ୍କ ପାଖରେ ଏ ସ୍କିମ୍ ନେଇକି ପହଞ୍ଚି ପାରିବେ ବାର୍ତ୍ତାକୁ ନେଇକି ପହଞ୍ଚାଯିବ ଇ ରହିଲା ଗୋଟିଏ ପ୍ରସ୍ତାବ ଏବଂ ଅନ୍ୟ ଯଦି ରାଜନୈତିକ ପ୍ରସ୍ତାବ ଦେଖିବେ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନାହିଁ ଏବଂ 160 ଯେଉଁ ଦୁର୍ବଳ ବୁଥ୍ କୁହାଯାଉଛି ସେଠି କେମିତି ଭାରତୀୟ ଜନତା ପାର୍ଟି ସବଳ ହୋଇପାରିବ ତା ଉପରେ ମତାମତ ନିଆଯାଉଛି ତା'ଉପରେ ମଧ୍ୟ ଆଲୋଚନା କରାଯାଉଛି ବିଚାର ବିମର୍ଶ କରାଯାଉଛି ଏବଂ ଏହା ସହିତ ଅର୍ଥନୈତିକ ପ୍ରସ୍ତାବ ମଧ୍ୟ ଗୋଟେ ପାରିତ ହେବ ଯେମିତି ବିଶ୍ୱରେ ବର୍ତ୍ତମାନ କୋଭିଡ୍ ମହାମାରୀ ରହିଛି ରଷିଆ ୟୁକ୍ରେନ୍ ଟେନ୍ସନ୍ ରହିଛି ତା ଭିତରେ 5 GDP କେମିତି ହୋଇପାରିବ ଭାରତର ତା ନେଇ କ'ଣ ଫୋକସ୍ କରାଯାଉଛି ସେ ବାର୍ତ୍ତାକୁ ମଧ୍ୟ ଗ୍ରାଉଣ୍ଡରେ କେମିତି ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ପ୍ରସ୍ତାବ ପାରିତ ଏବଂ ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି G20 G20 ଯେହେତୁ ଭାରତରେ ଆୟୋଜନ କରାଯାଉଛି ଏହାର ସଫଳ ରୂପାୟନ ହେଲେ ଭାରତରେ କ'ଣ ଫାଇଦା ହେବ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି କାହିଁକିନା ଦେଖିବେ ରଷିଆ କୁହନ୍ତୁ ୟୁକ୍ରେନ୍ କୁହନ୍ତୁ ଯେଉଁଠି ଟେନ୍ସନ୍ ରହୁଛି ସେଠି ଭାରତକୁ ବର୍ତ୍ତମାନ ଲୋଡ଼ାଯାଉଛି ଯେଉଁଭଳି ଢଙ୍ଗରେ ଆମେ କୋଭିଡ୍କୁ ମୁକାବିଲା କଲୁ ତାକୁ WHO ମଧ୍ୟ ରେକମେଣ୍ଡ କରିଛି ବିଶ୍ୱସ୍ତରରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଯେଉଁ ଆମର ଛୋଟ ଛୋଟ ରାଜ୍ୟ ରହିଛ ରାଷ୍ଟ୍ର ରହିଛନ୍ତି ନେପାଳ କଥା କୁହନ୍ତୁ ଭୁଟାନ କଥା କୁହନ୍ତୁ ଶ୍ରୀଲଙ୍କାରେ ଯେଉଁ ସଙ୍କଟ ଆସିଲା ଭାରତର ଯେଉଁ ସହାୟତା ପ୍ୟାକେଜ୍ ସେଠି ଯାଇକି ପହଞ୍ଚିଲା ଆଫଗାନିସ୍ତାନ କଥା କୁହନ୍ତୁ ତାଲିବାନ ଶାସନ ସମୟରେ ମଧ୍ୟ ସେଠିକି ଗହମ ରପ୍ତାନୀ କରାଗଲା ୟୁକ୍ରେନ୍କୁ ଭାରତ ଯେଭଳି ଭାବରେ ସାହାଯ୍ୟର ହାତ ବଢ଼ାଇଛି ତେଣୁ ଇଏ କଥାକୁ ସାଧାରଣ ଲୋକଙ୍କ ଭିତରେ କେମିତି ପହଞ୍ଚା ଯାଇପାରିବ ସାଧାରଣ ଲୋକଟେ କେମିତି ଜାଣିବ ଯେ ଭାରତ ସରକାର କ'ଣ ଇନିସିଏଟିଭ୍ ନେଇଛନ୍ତି ତେଣୁ ଏଇ କଥାକୁ ନେଇକି ହିଁ ଆଲୋଚନା ଚାଲିଛି ବିଚାର ବିମର୍ଶ ଚାଲିଛି ଏସବୁ ପ୍ରସ୍ତାବ ପାରିତ ହେବ 6 ଯେଉଁ ଥିମ୍ ରହିଛି ସେ ଥିମ୍
टीम को मध्य प्रदर्शनी को मध्य प्रधानमंत्री बोली देखिछंती से वार्ता को लोकमानक पाखरे केमती जाकी पहुंचे जाई परबो गोटे पटे डेवलपमेंट स्कीम रहिछि अन्य पटे गरीब कल्याण स्कीम रहिछि अन्य पटे भारत सरकारक विकास रो जो धारा रहिछि ये सब कथा लोकक पाखरे पहुंचुछि कि नाही कोउ जगारे त्रुटि रहुछि कोउ जगारे भूल रहुछि जो जगार किसी त्रुटि रही जाऊँगी ताको किभली भावे ठीक समय रे सुधार जाई पारिबो जहाँफल जमी आगामी दिन में जमी भारतीय जनता पार्टी को कौन से असुविधा सम्मुखीन दल न हुए से सबू कथ को निश्चित भाव ये कार्यकारिणी में पुषअप कर देखिए ये कार्यकारिणी अपोजिशन मान नजर रही भारतीय जनता पार्टी कौन पॉलिसी आणुची भारतीय जनता पार्टी कौ पॉलिसी नहीं कि जाऊँगी बैठक बहुत बहुत धन्यवाद गगन विश्वाल रिपोर्टर आम सहित जोड़ी रही बहुत बहुत धन्यवाद आप सविशेष तथ्य।